କ୍ରୋମାରେ ଆସୁଛ କି କୁଲର ଦେଖିବା ପାଇଁ ଅନଲାଇନ୍ ମଗେଇବୁ ବାକି ଏଠି ଦେଖି ଆସ ଅଫଲାଇନ୍ ଦେଖିବା ପାଇଁ। ये जो क्रोमा स्टोर काडुकिशनाली मिंत्रा ऑफिस फ्रंट रे अछि। ଭାଇ ମୁଁ ଖୋଜୁଥିବା କୁଲର ଏଠି ଆଭେଲେବୁଲ ନାହିଁ ଷ୍ଟକରେ, ତ ଅନଲାଇନ୍ କ'ଣ କରିବି ସେଟା ମୁଁ ଭାବୁଛି। ମାରୁ ଆସି ଚିକା ବେଲାନ୍ଦୁରରେ ଥିବା ଗୋଟେ ଡିମାର୍ଟରେ ଆମେ ଏଣ୍ଟ୍ରି କରୁଛୁ ଗାଡ଼ି ପାର୍କିଂ କରି କିଛି ଦେଖାଦେଖି କରି କିଣାକିଣି କ'ଣ କରି ନେବା ଆପଣଙ୍କୁ ଦେଖେଇବି ରୁମକୁ ଗଲା ପରେ। ବହୁତ ହି ଫାଙ୍କା ଅଛି ଆଜିର। ଡିମାର୍ଟର ସେଭ୍ ଇଲେକ୍ଟ୍ରିକ୍ ବର୍ନ କ୍ୟାଲୋରୀ ଅଭିଯାନ। ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ମୁଁ ସବୁ ଆଣିଛି ଆଜି। ଦେଖିପାରୁଥିବେ ଗୋଟେ ଗ୍ଲୁକୋନ୍ ଡି ଗୋଟେ ଆଣିଛି ଏଇଟା ବୋଟଲ କମ୍ବୋ ବାଲା ଯୋଉଟା ସେପଟ ଟାଇପ୍ରେ ଦେଇଛି। ମୁଁ ଟିକେ ଚଲାଚଲି କରିବାକୁ ଯାଉଛି ଏବେ, ସେଥିରେ ଅସୁବିଧା ହେବ ନେଲା ବେଳକୁ ପାଣି ପୁରେଇକି ଗ୍ଲୁକୋନ୍ ଡି ପୁରେଇକି ନେଇକି ଯିବି ଚାଲିଲା ବେଳକୁ ପିଇବା ପାଇଁ। ଆଣ୍ଡ ଗୋଟେ ଦେଖନ୍ତୁ ଗୋଟେ ଅନବକ୍ସିଂ ପାଇଁ କରିବା ପାଇଁ ଗୋଟେ ଆଣିଛି, ଆଉ ଗୋଟେ ସକ୍ସ ଚଲାଚଲି କରିବା ପାଇଁ। ତା ସହିତ ଆମର ଆଜି ରୁମ୍ରେ ହେଇଛି ଖାଇବା ପାଇଁ ଦେଖନ୍ତୁ ଆଳୁ ପରଟାକୁ ଟମାଟୋ ସକ୍ସ ଲଗେଇ ଏବେ ଖାଇକି। ଆପଣମାନଙ୍କର ଆଜି କ'ଣ ଡିନରରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆମ କୁକ୍ ଭାଇ ଯେହେତୁ ଆସୁଛନ୍ତି ରୋଷେଇ କରିବା ପାଇଁ ତ ଆମକୁ କିଛି ଟେନସନ୍ ନେବାର ନାହିଁ। ଆଜି ବହୁତ ହି ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ତ ଖାଇଲି ଏବେ ଆଣ୍ଡ ଜବରଦସ୍ତ କୁକ୍ ଭାଇଙ୍କର ରୋଷେଇ ଭାଇ ଜବରଦସ୍ତ। ଯଦି କାହାର କୁକ୍ ପାଇଁ କଣ୍ଟାକ୍ଟ କରିବାର ଅଛି ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିବି। ଆଉ ଆପଣ ଆଜି କ'ଣ ଡିନରରେ ଖାଉଛନ୍ତି କମେଣ୍ଟ କରି ନିହାତି ଭାବେ ଜଣାଅ।